ନମସ୍କାର ଆର୍ଗସ୍ ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ପରି ଅଭିଯୁକ୍ତ ପରି ହତ୍ୟାକାଣ୍ଡରେ ଯିଏ ଅଭିଯୁକ୍ତ ଯିଏ ହତ୍ୟାକାରୀ ବୋଲି ଏସଆଇଟି କହୁଛି ସରୋଜ ସେଠୀ ଆଜି କୋର୍ଟରୁ ବାହାରିଲା ବେଳେ ସେ ପୁଣି ବୟାନ ଦେଇଛି ଆଉ କହୁଛି ଯେ ମୁଁ ହତ୍ୟା କରିନାହିଁ ମୋତେ ଫସେଇ ଦିଆଯାଇଛି ମୋତେ ବାଡ଼େଇଛି ଏସଆଇଟି ଅର୍ଥାତ୍ ଜୋର ଜବରଦସ୍ତି ଏଇଆ କୁହେଇଛି କି ତୁ ମାନିଯା ଏସଆଇଟି ଏଇଆ କୁହେଇଛି କି ଶୁଣନ୍ତୁ ସରୋଜ ସେଠୀ କ'ଣ କହୁଛି ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା କିନ୍ତୁ ପ୍ରଥମେ ଶୁଣନ୍ତୁ ସରୋଜ ସେଠୀ କ'ଣ କହୁଛି। ନାଇଁ ସାର୍ ନାଇଁ ନା ମୁଁ କରିନି କିଛି। ଚାଲ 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 ଇଏ ସରୋଜ ସେଠୀର ବୟାନ। ସରୋଜ ସେଠୀ କହୁଛି ଯେ ମୋତେ ବାଡ଼େଇଛି ଏସଆଇଟି ମୁଁ କିଛି କରିନାହିଁ ମୁଁ ହତ୍ୟା କରିନାହିଁ ମୁଁ ନିର୍ଦ୍ଦୋଷ ମୋତେ ଫସେଇ ଦିଆଯାଇଛି ଏକଥା ସେ ପ୍ରଥମରୁ କହି ଆସିଛି ଏବଂ ଏକଥା ବି କହିଥିଲା ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଏଇଠି ବଡ଼ କଥା ଯେ ଏସଆଇଟି ସରୋଜର ନାର୍କୋ ଟେଷ୍ଟ ପାଇଁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି। ଇଏ ଆଗରୁ ପଲିଗ୍ରାଫ ଟେଷ୍ଟ ହେଇଥିଲା। ଯଦି ପଲିଗ୍ରାଫ ଟେଷ୍ଟ ହେଇଛି ଆଉ ଅରୁଣ ବୋଥ୍ରା ଯଦି ବାରମ୍ବାର କହୁଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି ସଫିସିଏଣ୍ଟ ଏଭିଡେନ୍ସ ଅଛି ତାହେଲେ ନାର୍କୋ ଆନାଲିସିସ୍ ଟେଷ୍ଟ କାହିଁକି। ଆଉ ଏହା ଭିତରେ ସରୋଜ ସେଠୀ ଯେଉଁ କଥା କହୁଛି ଯେ ମୁଁ ନିର୍ଦ୍ଦୋଷ ମୋତେ ଫସେଇ ଦିଆଯାଇଛି ମୁଁ କିଛି କରିନାହିଁ ମୋତେ ଏସଆଇଟି ମାଡ଼ ମାରିଛି ଅର୍ଥାତ୍ ମାଡ଼ ମାରିକି ଏକଥା କୁହେଇଛି ଇଏ ବଡ଼ ଅଭିଯୋଗ ଆଣୁଛି ସରୋଜ ସେଠୀ। ସରୋଜ ଦୋଷୀ କି ନିର୍ଦ୍ଦୋଷ ସେଇଟା କୋର୍ଟ ବିଚାର କରିବ କିନ୍ତୁ ଏସଆଇଟି ପାଖରେ ଯେଉଁ ପ୍ରମାଣ ଅଛି ତାହା ପ୍ରମାଣିତ କରିପାରିବନି ଯେ ସରୋଜ ସେଠୀ ଦୋଷୀ ବୋଲି ସରୋଜ ସେଠୀ ହତ୍ୟାକାରୀ ବୋଲି ଏକଥା ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି ତାହେଲେ କେମିତି ପ୍ରମାଣ ହେବ। ଆଉ ଥରେ ଶୁଣନ୍ତୁ ସରୋଜ ସେଠୀ କ'ଣ କହୁଛି ତାପରେ ମୁଁ ଯିବି ମୋ ସହଯୋଗୀ ବିଭୂତିଙ୍କ ପାଖକୁ ପ୍ରଥମେ ଆଉ ଥରେ ଶୁଣିଦିଅନ୍ତୁ। ନାଇଁ ସାର୍ ନାଇଁ ନା ମୁଁ କରିନି କିଛି। ଚାଲ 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 ଇଏ ପୁଣି ଥରେ ସରୋଜ ସେଠୀ କହୁଛନ୍ତି ମୋତେ ବାଡ଼େଇଛି ଏସଆଇଟି ଆଉ ଯେଉଁ କଥା ଅରୁଣ ବୋଥ୍ରା କହୁଛନ୍ତି ଯେ ସେ କନଫେସ୍ କରିଛି ସେ କନଫେସ୍ ଯେଉଁ କଥା କହୁଛନ୍ତି ଏବଂ ତଥ୍ୟରେ ତାଳମେଳ ନାହିଁ ତା'ର ବି ଖୁଲାସା କରିଥିଲୁ ଆଜି ମୁଁ ଆଉ ଥରେ କହିଦେବି। କିନ୍ତୁ ଇଏ ବଡ଼ କଥା ଯେ ପ୍ରମାଣ ନାହିଁ ଯେଉଁ ଚାର୍ଜସିଟ୍ ଫାଇଲ୍ କରିବ କୋର୍ଟରେ ଏସଆଇଟି ତାହା ପ୍ରମାଣିତ କରିପାରିବ ତ ସରୋଜ ସେଠୀ ହତ୍ୟାକାରୀ ବୋଲି ଯଦି ପ୍ରମାଣିତ କରିପାରିବନି ପରିକୁ କେମିତି ନ୍ୟାୟ ମିଳିବ। ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଭୂତି ରଣା। ବିଭୂତି ସରୋଜ ପୁଣି କହୁଛି ଯେ ସେ ନିର୍ଦ୍ଦୋଷ ତାକୁ ବାଡ଼େଇଛି ଏସଆଇଟି ତାକୁ ଫସେଇ ଦିଆଯାଇଛି ସରୋଜ ଦୋଷୀ କି ନିର୍ଦ୍ଦୋଷୀ କୋର୍ଟ ବିଚାର କରିବ କିନ୍ତୁ ଯେଉଁ ପ୍ରମାଣ ରହୁଛି ଯେଉଁ କନଫେସନ୍ କଥା କହୁଛନ୍ତି ୟାକୁ ନେଇକି ତ ବଡ଼ ପ୍ରଶ୍ନ ଉଠୁଛି ଯେ କେମିତି ପ୍ରମାଣ କରିବ ଏସଆଇଟି। ନିଶ୍ଚିତ ଭାବେ ଇଏ ହେଉଛି ଏସଆଇଟିର କିଭଳି ଭାବେ ପାରିବା ପଡ଼ିବା ତାହା ହିଁ ପ୍ରମାଣିତ କରୁଛି କିଭଳି ଭାବେ ତାକୁ ଜୁଲମ କରାଯାଉଛି। ସରୋଜ ସେଠୀ ଯେଉଁ ବୟାନ ଦେଉଛି କୋର୍ଟ ସାମ୍ନାକୁ ଯେତେ ଆସୁଛି ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଉଛି ଚିତ୍କାର କରି କହୁଛି ଯେ ମୋତେ ଏସଆଇଟି ବାଡ଼େଇଛି ମୋତେ ଫସା ଯାଉଛି ମୋତେ ମାଡ଼ ମାରିଛି ଓ ସଙ୍ଗୀନ ଅଭିଯୋଗ ଆଣୁଛି। ଯେଉଁଠି ଏସଆଇଟି ନିଜ ଛାତିରେ ବାଡ଼େଇକି କହୁଛି ଯେ ଆମେ ସବୁ ପ୍ରମାଣ ପାଇଛୁ ଅଭିଯୁକ୍ତ ତାକୁ ପ୍ରମାଣିତ କରୁଛୁ କିନ୍ତୁ ଏବେ କାହିଁକି ନାର୍କୋଟିକ୍ସ ଆଡ଼କୁ ଆପଣ ନାର୍କୋ ଟେଷ୍ଟ ଆଡ଼କୁ ଯାଉଛନ୍ତି ପୁଣି ଆପଣ ଯାହା ଅଭିଯୁକ୍ତ ଯାହାକୁ କହୁଛନ୍ତି ସିଏ ସେ ଅଭିଯୁକ୍ତ ସିଧାସଳଖ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ତାଙ୍କୁ ଫସା ଯାଇଛି ତାଙ୍କୁ ମାଡ଼ ମରାଯାଇଛି। ଏ ତ କେଉଁଠି ନା କେଉଁଠି ସିଧାସଳଖ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଜଣକୁ ଅଭିଯୁକ୍ତ ସଜା ଯାଉଛି ଆଉ ପ୍ରଶ୍ନ ଉଠିବା ସାଧାରଣ ଅଭିଯୋଗ ବି ଆସୁଛି ଯେ ଏସଆଇଟି ନିର୍ଦ୍ଦେଶ ଯେ ଏସଆଇଟିର ଯେ ମୁଖିଆ ତାକୁ ଡିଲ୍ କରୁଥିଲେ ଅରୁଣ ବୋଥ୍ରାଙ୍କ ଉପରେ ଯେ ଏହା ପୂର୍ବରୁ ମଧ୍ୟ ତାଙ୍କୁ ଟଙ୍କା ଯଚାଇଥିବା କଥା ଗଣମାଧ୍ୟମ ଆଗରେ ସେ ଆସିକି ଅଭିଯୋଗ କରିଥିଲା। ଅଭିଯୁକ୍ତ ଯାହାକୁ ସଜେଇଛନ୍ତି ସରୋଜ ସେଠୀ ସେ ବାରମ୍ବାର ସେ କଥା କହୁଥିଲା ଏହା ପୂର୍ବରୁ ମଧ୍ୟ କୋର୍ଟ ସାମ୍ନାରେ ସମାନ କଥା ଦୋହରାଇଥିଲା ଯେ ତାଙ୍କୁ ମାଡ଼ ମରାଯାଇଥିଲା ତାଙ୍କୁ ଫସା ଯାଉଛି ତ ଆଜି ମଧ୍ୟ ସମାନ ଭାବେ ସମାନ ଢଙ୍ଗରେ ସେହି କଥା କହୁଛି ସେହି କଥା ଦୋହରାଉଛି କୋର୍ଟ ସାମ୍ନାରେ ମଧ୍ୟ ସେ କହିଛି କୋର୍ଟ ବାହାରେ ମଧ୍ୟ ଗଣମାଧ୍ୟମରେ କହୁଛି ଯେ ତାକୁ ଫସା ଯାଇଛି ମାଡ଼ ମରାଯାଉଛି। ଇଏ କେଉଁଠି ନା କେଉଁଠି ଦୁର୍ଗାଶିଷ
ଯିଏ ସିଧାସଳଖ ଉଙ୍କି ମାରୁଛି ଯେ କେଉଁଠି ନା କେଉଁଠି ସରୋଜ ସେଠୀକୁ ଏଠି ବକରା ବନାଯାଉଛି, କେଉଁଠି ନା କେଉଁଠି ତାକୁ ଅଭିଯୁକ୍ତ ସଜିବା ପାଇଁ, ଘଟଣାକୁ ଚାପି ଦେବା ପାଇଁ, ଘଟଣାକୁ ଭିନ୍ନ ରୂପ ଦେବା ନ ଦେବା ପାଇଁ ସରୋଜ ସେଠୀ ହିଁ ସବୁ କରୁଛି, ତାହାକୁ ପ୍ରମାଣିତ କରିବା ପାଇଁ ଯୋଜନା କରାଯାଉଛି। କିନ୍ତୁ କୋର୍ଟ ତ ପ୍ରଚାର ପ୍ରମାଣିତ କରିବେ, କୋର୍ଟରେ ତ ବିଚାର ହେଉଛି, ସିଏ କିଏ ଅଭିଯୁକ୍ତ ତାପରେ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବେ ଏସଆଇଟର ଭୂମିକା ଆସୁଛି, ଏସଆଇଟିରୁ ଯେଉଁଭଳି ଭାବେ ମାଡ଼ ମାରୁଥିବା କଥା ସରୋଜ ସେଠୀ ବାରମ୍ବାର କହୁଛନ୍ତି, ବାରମ୍ବାର ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି, ବୟାନ ଦେଉଛନ୍ତି, ଆଉ କୋର୍ଟ ସାମ୍ନାରେ ମଧ୍ୟ କହୁଛନ୍ତି, ତାଙ୍କର ଓକିଲ ଯାହା କହୁଥିଲେ ଯେ ସମାନ ଭାବେ କିଭଳି ଭାବେ ଏସଆଇଟି ତାର ଭୂମିକା ହେଉଛି। ଅରୁଣ ବୋଥ୍ରା ଯେଉଁ ଟିମ୍ ନେଇ ତଦନ୍ତ କରୁଥିଲେ ତାକୁ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ସେ କୋର୍ଟ ମନିଟର ନୁହଁ, ସେ କ୍ୟାପ୍ଟେନ ମନିଟର ଥିଲା, ଆଉ ତାହା ପରବର୍ତ୍ତୀ ପର୍ଯ୍ୟାୟ ସରକାରକୁ ବି ଢାଲ ଘଣ୍ଟ ଘୋଡ଼େଇବେ, ସରକାରକୁ ବି ସୁରକ୍ଷା ଦେବେ, କିଭଳି ଭାବେ ଶାସକ ଦଳ ନେତାଙ୍କର ଯେଉଁ ସାମିଲ କଥା ଆସୁଥିଲା, ଅରୁଣ ସାହୁଙ୍କ ପ୍ରଶ୍ନ ଆସୁଥିଲା, ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କର ସମ୍ପୃକ୍ତି ଆସୁଥିଲା, ସେହି ଘଟଣାକୁ ଚାପିବା ପାଇଁ, ଓଡ଼େଇବା ପାଇଁ ସରୋଜ ସେଠୀକୁ କେଉଁଠି ନା କେଉଁଠି ବକରା ବଜାଉଛନ୍ତି ବୋଲି ସାଧାରଣର ଅଭିଯୋଗ ଆସୁଥିଲା। ବିଜେପି ସାରା ରାଜ୍ୟରେ ଏହାକୁ ନେଇକି ପ୍ରସଙ୍ଗ କରିଥିଲା, ରାଜରାସ୍ତାରେ ଉଲ୍ଲେଖିଥିଲା, ଲୋକମାନେ ପ୍ରତିବାଦ କରିଥିଲେ, ଗଣମାଧ୍ୟମରେ ପ୍ରତିବାଦ ସର ଉଠିଥିଲା। ଆଉ ଏବେ ଯାହା ସରୋଜ ସେଠୀ ବାରମ୍ବାର ସେଇ ଗୋଟେ କଥା କହୁଛି ଯେ ତାକୁ ଫସା ଯାଇଛି, ତାକୁ ମାଡ଼ ମରାଯାଇଛି, ଆଉ ଏଇଠି ଏସଆଇଟିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କହୁଛନ୍ତି ଏସଆଇଟିର ପାରିବା ପଣିଆ, ପୁଣି ଥରେ ସରୋଜର ରିଆକ୍ସନ ଦେଖାଉଛି, ତାପରେ ମୁଁ ଏ ପ୍ରଶ୍ନ ଉତ୍ଥାପିତ କରିବି ଯେ ଏସଆଇଟି ଆଗରେ କ'ଣ କ'ଣ ଚ୍ୟାଲେଞ୍ଜ ଅଛି, ଏସଆଇଟି କିଭଳି ତଥ୍ୟରେ ତାଳମେଳ ପାଉନି ଏବଂ କୋର୍ଟରେ କେମିତି ଇଏ ପ୍ରମାଣିତ କରିପାରିବେନି, ସେ ଖୁଲାସା ବି କରିବି ଯେଉଁଟା ଆଗରୁ ବି ଆମେ ଖୁଲାସା କରିଛୁ। କିନ୍ତୁ ଆଉ ଥରେ ଶୁଣନ୍ତୁ ସରୋଜ ସେଠୀ କ'ଣ କହୁଛି। ମତେ ମାଡ଼ ମାରିଛି, ଏକଥା ସରୋଜ ସେଠୀ କହୁଛି। ସରୋଜ ସେଠୀ ଦୋଷୀ କି ନିର୍ଦ୍ଦୋଷ ସେଟା କୋର୍ଟ ବିଚାର କରିବେ। କିନ୍ତୁ ବଡ଼ କଥା ହେଉଛି ଏଠି ଦୁଇଟା ପକ୍ଷ, ଗୋଟେ ଏସଆଇଟି ଅରୁଣ ବୋଥ୍ରା ଆଉ ଗୋଟେ ପରୀର ବାପା ମା। ପରୀର ବାପା ମା ଏସଆଇଟି ତଦନ୍ତକୁ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି, କହୁଛନ୍ତି ସିବିଆଇ ତଦନ୍ତ କରୁ, ତାର ପ୍ରମାଣ ବି ଅଛି। ପ୍ରଥମ କଥା ମୁଁ ଆପଣଙ୍କୁ ପ୍ରମାଣ ନମ୍ବର ଏକ କହୁଛି, ଯେଉଁଟାକୁ ନେଇକି ଏସଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠୁଛି। ଅରୁଣ ବୋଥ୍ରା କହିଲେ ଯେ ପରୀର ଫ୍ରକ୍ରୁ ସିମେଣ୍ଟ ମିଳିଛି, ଆଉ ପରୀକୁ ଦୁଷ୍କର୍ମ ଉଦ୍ୟମ କରିଛି ସରୋଜ ସେଠୀ, ତା ମାନେ ସିମେଣ୍ଟ ସରୋଜ ସେଠୀର। ଏଠି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ କ'ଣ କହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ପଢ଼ିକି ଦେଖେଇ ଦେଉଛି। ଇଏ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ, ଏଠି କୁହାଯାଉଛି ହ୍ୟୁମାନ୍ ସିମେଣ୍ଟ ଷ୍ଟେନ୍ ୱାଜ୍ ଡିଟେକ୍ଟେଡ୍, ସିମେଣ୍ଟ ଷ୍ଟେନ୍ ଥିଲା ସେ ଫ୍ରକ୍ରେ, କିନ୍ତୁ ଇନ୍ ଦ ଏକ୍ଜିବିଟ୍ ମାର୍କ ଆଣ୍ଡ ହୁଜ୍ ଗ୍ରୁପ୍ କୁଡ୍ ନଟ୍ ବି ଓପେଣ୍ଡ, କାହାର ଗ୍ରୁପ୍ ତାହା କହି ହେବ ନାହିଁ, ସେ ସିଦ୍ଧାନ୍ତରେ ପହଞ୍ଚି ହେବ ନାହିଁ, ଅର୍ଥାତ୍ ଗ୍ରୁପିଂ କରିହେବନି। ଯଦି ଗ୍ରୁପିଂ କରିହେବନି ତାହେଲେ ଏଇ ସିମେଣ୍ଟ ସରୋଜ ସେଠୀର ବୋଲି କୋର୍ଟରେ କେମିତି ପ୍ରମାଣ କରିବେ? ଅରୁଣ ବୋଥ୍ରା କେମିତି କହିବେ ଯେ ଇଏ ଦୁଷ୍କର୍ମ ହେଇଛି ବୋଲି? ପ୍ରଶ୍ନ ନମ୍ବର ଦୁଇ, 25 ନଭେମ୍ବର 2020 ପର୍ଯ୍ୟନ୍ତ ନୟାଗଡ଼ ଥାନା ଅଧୀନରେ ତାଙ୍କ ହେପାଜତରେ କାହିଁକି ଥିଲା ଫ୍ରକ୍ ପରୀର? କାହିଁକି ଯାଇନଥିଲା ଫୋରେନ୍ସିକ୍ ଟେଷ୍ଟ ପାଇଁ? ପ୍ରଶ୍ନ ନମ୍ବର ତିନି, ଅରୁଣ ବୋଥ୍ରା କହିଲେ ଯେ ପ୍ରଥମେ ସରୋଜ ସେଠୀ ହତ୍ୟା କଲା, ତଣ୍ଟି ଚିପିଦେଲା, ନାକରୁ ବ୍ଲଡ୍ ବାହାରିଲା, ହତ୍ୟା କଲା, ଆଉ ତାପରେ ଦୁଷ୍କର୍ମ ଉଦ୍ୟମ କଲା, ଏକଥା ଅରୁଣ ବୋଥ୍ରା କହିଲେ। କିନ୍ତୁ ଯେଉଁ କନଫେସନାଲ୍ ଷ୍ଟେଟମେଣ୍ଟ ଆସିଲା, ଯେଉଁ ସ୍ୱୀକାରୋକ୍ତି ଭାଇର ଆମ ପାଖରେ ଆସିଲା, ଖୁଲାସା ଆମେ କଲୁ, ସେଥିରେ ଲେଖାଯାଇଛି ଯେ ପ୍ରଥମେ ଦୁଷ୍କର୍ମ ଉଦ୍ୟମ କଲା, ଆଉ ହଠାତ୍ ତା ମାଇଣ୍ଡ ଚେଞ୍ଜ ହେଇଗଲା ଏବଂ ସେ ତଣ୍ଟି ଚିପିକି ହତ୍ୟା କଲା। ତାହେଲେ କେଉଁଟା ଠିକ୍? ତାହେଲେ କାହିଁକି ତାଳମେଳ ନାହିଁ? ପ୍ରଶ୍ନ ନମ୍ବର ଚାରି, ଯଦି ସରୋଜ ସେଠୀ ଅଖା ଭିତରେ ପୁରା ଡେଡ୍ ବଡ଼ିକୁ ପରୀର ପୁରେଇଲା, ନେଇକି ଗଲା ହୁଡ଼ା ଉପରେ ପକେଇଦେଲା, ତାପରେ ନଡ଼ିଆ ବାହୁଙ୍କି ପକେଇଲା, ତାହେଲେ ଯେତେବେଳେ 10 ଦିନ ପରେ ଡେଡ୍ ବଡ଼ି ଉଦ୍ଧାର ହେଲା, ମାତ୍ର 10 ଖଣ୍ଡରୁ 12 ଖଣ୍ଡ ହାଡ଼ ଥିଲା ବୋଲି
ଅଶୋକ ବାବୁ ପରୀର ବାପା ଯିଏ ଉପସ୍ଥିତ ଥିଲେ ସେ କହୁଛନ୍ତି, ତାହେଲେ ବାକି ହାଡ଼ କୁଆଡ଼େ ଗଲା, କିଏ ନେଇଗଲା? ଅରୁଣ ବୋଥରା କହୁଛନ୍ତି ଯେ DNA ଟେଷ୍ଟ ପାଇଁ ଯାଇଥିଲା, କାହାକୁ ବୁଝେଇବୁ? ଆଜ୍ଞା, DNA ଟେଷ୍ଟ ପାଇଁ ଡକ୍ଟରମାନେ କ'ଣ ସେଇ ଅଖାକୁ ଜବତ ହବା ଆଗରୁ ଖୋଲିଲେ ଆଉ ସେ ହାଡ଼କୁ ନେଇକି ପଳେଇଲେ? ସେମିତି ତ ହେଇନଥିବ, ତାହେଲେ ଏହାର ଉତ୍ତର ଦିଅନ୍ତୁ। ଏତେ ଦିନ ଶବ ପଡ଼ିଲା, ଦୁର୍ଗନ୍ଧ ହେଲାନି, କୁକୁର ଗଲେନି, ଶାଗୁଣା ଚିଲ ଉଡ଼ିଲେନି, ହାଉ ଇଜ୍ ଇଟ୍ ପସିବୁଲ? ଏ କଥା କୋର୍ଟରେ ବି ପ୍ରଶ୍ନ ଉଠିବ, ତାକୁ ପ୍ରମାଣିତ କରିପାରିବେ ତ? ଆଉ ଗୋଟେ 17-18 ବର୍ଷ ପିଲା ଖାଲି ଗୁଗଲ ସର୍ଚ୍ଚ କରି କରି ପ୍ରତ୍ୟୁଷ ଦିବାକର IAS ବୋକା ବନେଇଦେଲା ନା? ଇଏ ଷଡ଼ଯନ୍ତ୍ର ପୁରା ଘଟଣାକୁ ଚାପିବା ପାଇଁ। ବିଭୂତି, ଆପଣଙ୍କ ରିଆକ୍ସନ ନେବି। ଇଏ ଗୋଟିଏ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଲାଗୁଛି। ଯେଉଁଭଳି ନାଟକ ରଚାଯାଇଛି, ଯେଉଁଭଳି କାହାଣୀ ରଚାଯାଇଛି, ଏ କାହାଣୀର ମାଷ୍ଟର ମାଇଣ୍ଡ କିଏ? ଏ ତା ପଛରେ କିଏ ରହିଛି? କାହାର ଭୂମିକା ଆସୁଛି? କିଏ ସବୁ କାହାଣୀ ରଚନା କରୁଛି? ଘଟଣାକୁ ଡାଇଭର୍ଟ କରିବା ପାଇଁ, ଡାଇଲ୍ୟୁଟ୍ କରିବା ପାଇଁ, ଡିସମିସ୍ କରିବା ପାଇଁ, ଘଟଣାକୁ ପୁରା ଚାପି ଦେବା ପାଇଁ ଇଏ ଷଡ଼ଯନ୍ତ୍ର ବୋଲି ଲାଗୁଛି। ଅଭିଯୋଗ ଯେଉଁଭଳି ଭାବେ BJP କରିଛି, କଂଗ୍ରେସ କରିଛି, ସ୍ଥାନୀୟ ସମାଜସେବୀ କହୁଛନ୍ତି, ସାଧାରଣ ଲୋକ କରିଛନ୍ତି, ଇଏ ସଙ୍ଗୀନ ଅଭିଯୋଗ ଆସୁଛି। ପରିବାର ବାପା ମା' ଅଭିଯୋଗ କରିଛନ୍ତି, ଯେଉଁଭଳି ଭାବେ ଅଭିଯୋଗ କରିଛନ୍ତି ଯେ ଘଟଣାକୁ ଚାପିବା ପାଇଁ ଇଏ ଏକ ପୁରାପୁରି ଷଡ଼ଯନ୍ତ୍ର ଥିଲା, ଯେଉଁଠି SP ଦିବାକର ଠାରୁ ଆରମ୍ଭ କରି ଅରୁଣ ବୋଥରା ଟିମ୍ ପୁରାପୁରି ଲାଗି ପଡ଼ିଥିଲେ କିଭଳି ଘଟଣାକୁ ଚାପି ଦେବେ, କିଭଳି ଘଟଣାକୁ କଣ୍ଠରୋଧ କରିବେ। ଯାହା ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଯେତେବେଳେ ପରିବାର ବାପା ମା' ବିଧାନସଭା ସମ୍ମୁଖକୁ ଆସିଲେ, ଆତ୍ମହତ୍ୟ ଉଦ୍ୟମ ଦେଲେ, ସେହି ସମୟରେ ଘଟଣା ସାମ୍ନାକୁ ଆସିଲା, ସେହି ସମୟରେ ଘଟଣା ସରକାରରୁ ଚେତା ପଶିଲା, ତାପରେ ସରକାର SIT କଥା ଚିନ୍ତା କଲେ। କିନ୍ତୁ ସେଥିରେ ମଧ୍ୟ ପ୍ରଶ୍ନ ଉଠିଲା ଯେ SIT କୋର୍ଟ ମନିଟର ନୁହେଁ, ସରକାରଙ୍କ ଦ୍ୱାରା ପରିଚାଳିତ, କ୍ୟାପ୍ଟେନ୍ ଦ୍ୱାରା ପରିଚାଳିତ, ତାହାକୁ ପୁଣି ପରିଚାଳିତ କିଭଳି ଭାବେ ସୁପରିଚାଳନା କରାଯିବ, ଘଟଣାକୁ ଚାପି ଦେବା ପାଇଁ ପୁଣି ଯୋଜନା କରାଗଲା ଏବଂ ପୋଖରୀକୁ ଶୁଖାଗଲା, 4 ଦିନ ସମୟ ଦିଆଗଲା, ବିଭିନ୍ନ ଢଙ୍ଗରେ ତାକୁ ରୂପରେଖ ଦିଆଗଲା ଏବଂ ଗଣମାଧ୍ୟମ କିଭଳି ଭାବେ ତାକୁ ଭିନ୍ନ ରୂପ ଦେବା ପାଇଁ ତାହାର ମଧ୍ୟ ଯୋଜନା କରାଗଲା। ଆଉ ଏବେ ସେହିଭଳି ଭାବେ ଘଟଣା ଯଦି ଆସୁଛି, ଫରେନ୍ସିକ୍ ଲାବୋରେଟରୀ ରିପୋର୍ଟରେ ପୁରାପୁରି ପ୍ରମାଣିତ ହେଉଛି, କିଭଳି ଭାବେ ସେ ଘଟଣାକୁ ନିଜେ ପ୍ରମାଣିତ କରିବେ, କୋର୍ଟ ସାମ୍ନାରେ ରଖିବେ, ତାହାକୁ ପ୍ରଶ୍ନ ଉଠୁଛି। ଅନ୍ୟପଟେ କୋର୍ଟର ମନିଟର ନୁହେଁ, ସିଏ କ୍ୟାପ୍ଟେନ୍ ମନିଟର। ଅନ୍ୟପଟେ ସରକାର କିଭଳି ଭାବେ ସୁନିୟୋଜିତ ଭାବେ CBI ତଦନ୍ତ ନ ଦେବା ପାଇଁ ଅଡ଼ି ବସିଛନ୍ତି, ଯାହା ପ୍ରମାଣିତ କରୁଛି, ବାରମ୍ବାର ଦାବି କରିଆସିଛି BJP। କଂଗ୍ରେସ ଠାରୁ ଆରମ୍ଭ ଅନେକ ନେତାମାନେ ମଧ୍ୟ କହିଛନ୍ତି, ରାଜନୈତିକ ସଂଗଠନମାନେ କହିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି, ଗଣମାଧ୍ୟମର ସ୍ୱର ଉଠିଛି, ଲୋକମାନେ ସ୍ୱର ଉଠିଛନ୍ତି, କିନ୍ତୁ ସରକାର CBI ତଦନ୍ତ ଦେଉନାହାନ୍ତି। କାହିଁକି? କେଉଁଠି ଭୟ ରହୁଛି? କାହିଁକି ଭୟ କରୁଛନ୍ତି ପରି ଘଟଣା CBI ତଦନ୍ତ ଦେବାକୁ? ଏଇଠି ତ ପ୍ରଶ୍ନ ଉଠିବା ସାଧାରଣ କଥା। ଆଜିର ବୟାନ, ଏହା ପୂର୍ବରୁ ସରୋଜ ସେଠୀ ମଧ୍ୟ ସମାନ ଭାବେ ବୟାନ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, କୋର୍ଟ ଭିତରେ ଦେଇଛନ୍ତି, କୋର୍ଟ ବାହାରେ ଗଣମାଧ୍ୟମ ଆଗରେ କହିଛନ୍ତି, ତାଙ୍କୁ ଫସାଯାଇଛି, ମାଡ଼ ମାରୁଛନ୍ତି, SIT ମାଡ଼ ମାରୁଛି, ଆଉ ସେହି କଥା ଉଗାଳିବା ପାଇଁ, ସେହି ତ୍ରୁଟି ଉଗାଳିବା ପାଇଁ ବାରମ୍ବାର ବାଧ୍ୟ କରାଯାଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ, CA ମଧ୍ୟ ଅଭିଯୋଗ କରୁଥିଲେ, ଯାହାକି ଏକ ସଙ୍ଗୀନ ଯାହା ଆସୁଛି, ସଙ୍ଗୀନ କଥା ଆସୁଛି ଯେ ସରୋଜ ସେଠୀକୁ ଅଭିଯୁକ୍ତ ବନେଇବା ପାଇଁ ଚିତ୍ରଣ କରାଯାଉନି ତ? ସରୋଜ ସେଠୀର ଅଭିଯୁକ୍ତ କିଏ ହେବ, ପରିଘଟଣାରେ କିଏ ଅଭିଯୁକ୍ତ, କୋର୍ଟ ପ୍ରମାଣିତ କରିବ। କିନ୍ତୁ ସିଏ ଯେଉଁ ବୟାନ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଗଣମାଧ୍ୟମ ଆଗରେ ସାମ୍ନାରେ ଆସି କହୁଛନ୍ତି, ବାରମ୍ବାର ଗୋଟିଏ କଥା ଦୋହରୁଛନ୍ତି, କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ତଦନ୍ତ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଲାକୁନା ରହୁଛି, ତଦନ୍ତ ପ୍ରକ୍ରିୟାରେ ଢାଲ କରି ଘଟଣାକୁ ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଘଟଣାକୁ ଡାଇଲ୍ୟୁଟ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ, ତାକୁ ଡିସମିସ୍ କରିବା ପାଇଁ ଯୋଜନା କରାଯାଇଥିବା ପ୍ରଶ୍ନ ଉଠୁଛି ଯେ ଏହା ପଛରେ ଯେଉଁ ମାଷ୍ଟର ମାଇଣ୍ଡ ଅଛି କିଏ, ଆଉ କାହିଁକି ଏସବୁ କରୁଛନ୍ତି? କେଉଁଠି ନା କେଉଁଠି ଶାସକ ଦଳ ନେତା, ଯେ ସ୍ଥାନୀୟ ବିଧାୟକ, ତାଙ୍କର ଭୂମିକା, ଅରୁଣ ସାହୁଙ୍କ ପ୍ରଶ୍ନ ଆସୁଛି, ଆଉ ଏହାକୁ କାର୍ଯ୍ୟ ତୁଲାଇଛନ୍ତି SIT ମୁଖ୍ୟ, ଯେ SIT ର ଯେ ତଦନ୍ତ ବୋଲି ତାଙ୍କୁ ମୁଖିଆ ଭାବେ କରାଯାଉଛି, ଅରୁଣ ବୋଥରା ବାବୁ। ଦୁର୍ଗାଶିଷ, ନିହାତି ବିଭୂତି, ଏ ବଡ଼ କଥା ଆସୁଛି ଏବଂ ମୁଁ ବାରମ୍ବାର ଏ କଥା ଉଠାଉଛି ଯେ ହାଡ଼ ଖଣ୍ଡ କୁଆଡ଼େ ଗଲା, ଏଇଥିପାଇଁ ଯେ ଇଏ ତଥ୍ୟ ଆଧାରିତ ମୁଁ ଏ କଥା ଦେଖାଉଛି। ଇଏ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଗୃହରାଷ୍ଟ୍ରମନ୍ତ୍ରୀ, ଯେଉଁ ବିବୃତ୍ତି ରଖିଛନ୍ତି ଆସେମ୍ବଲିରେ, ଇଏ ସେଇ ବିବୃତ୍ତି। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଓପିନିଅନ୍ ଟୁ ସେକ୍ସୁଆଲ୍ ଆବ୍ୟୁଜ୍ ଆଣ୍ଡ କଜ୍ ଅଫ୍ ଡେଥ୍ କ୍ୟାନଟ୍ ବି ଡିଟରମାଇଣ୍ଡ ଆଜ୍ ଦିସ୍ ଟ୍ରେସ୍ ଅଫ୍ ଡିକମ୍ପୋଜିସନ୍ ୱିଥ୍ ଦ ଆଭେଲେବୁଲ୍ ବଡି ପାର୍ଟସ୍। ଯେତିକି ବଡି ପାର୍ଟସ୍ ମିଳିଛି ତାର ଆଧାରରେ କହିହେବ ନାହିଁ ଯେ ଦୁଷ୍କର୍ମ ହେଇଛି କି ନାହିଁ। ତାହେଲେ ବୋଥରା କେଉଁଠୁ ରେଫାଣ୍ଡ ମର୍ଡ଼ର ଥିଓରି ଆଣିଲେ? ପ୍ରଥମେ ମର୍ଡ଼ର ଆଣ୍ଡ ରେଫ୍, ଏ ଥିଓରି କେଉଁଠୁ ଆଣିଲେ? ଯଦି ଆଭେଲେବୁଲ୍ ବଡି ପାର୍ଟସ୍ କଥା କୁହାଯାଉଛି, ତାମାନେ କିଛି ବଡି ପାର୍ଟସ୍ ନାହିଁ, ସେ ବଡି ପାର୍ଟସ୍ କୁଆଡ଼େ ଗଲା? ୟାର ଉତ୍ତର ଅରୁଣ ବୋଥରା ଦିଅନ୍ତୁ। ଆଉ ବଡ଼ କଥା ହେଉଛି ଯେ ଏଠି ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଅଭିଯୋଗ ଆସିଲା, ଯେତେବେଳେ ପରୀର ମା' ଆତ୍ମହତ୍ୟା ଉଦ୍ୟମ କଲେ, ଚିଲେଇ ଚିଲେଇକି 2 ନାଁ ନେଇଥିଲେ,
ଗୋଟେ ମନ୍ତ୍ରୀ ଅରୁଣ ସାହୁ ଏବଂ ବାବୁଲି ନାୟକ, ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ବୋଲି କହିଲେ। ଦୁଇଟା ଅଡ଼ିଓ ଭାଇରାଲ ହେଲା। ଗୋଟେ ଅଡ଼ିଓରେ ମନ୍ତ୍ରୀ ଅରୁଣ ସାହୁ ଆଉ ବାବୁଲି ନାୟକର ସମ୍ପର୍କ ଏଷ୍ଟାବ୍ଲିଶ୍ ହେଉଛି, ଦ୍ୱିତୀୟ ଅଡ଼ିଓରେ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଧମକ ଦେଉଛନ୍ତି ଅରୁଣ ସାହୁ। ଏଠି ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ଅରୁଣ ସାହୁ ସୌମ୍ୟରଞ୍ଜନ ସରପଞ୍ଚଙ୍କୁ ଆନ୍ଦୋଳନ ବନ୍ଦ କରିବା ପାଇଁ ଧମକ ଦେଉଥିଲେ କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? ପ୍ରତ୍ୟୁଷ ଦିବାକର ଆଉ ଟିମ୍ ପରୀର ବାପା ମାଙ୍କୁ ନିର୍ଯାତନା ଦେଉଥିଲେ କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପରୀର ବାପା ମାଙ୍କ ଉପରେ ଆକ୍ରମଣ ହେଲା କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? ବାରମ୍ବାର ଏ ଘଟଣା ଘଟିଲା, ବାରମ୍ବାର ମାନସିକ ନିର୍ଯାତନା ଦିଆହେଲା କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? ପୁଲିସ ଲାଞ୍ଚ ଯାଚିଲା, 5 ଲକ୍ଷ ଟଙ୍କା ଯାଚିଲା ଏବଂ କହିଲା ଭାଉଜଙ୍କ ନାଁରେ, କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? ଏ ଅସମାୟିତ ପ୍ରଶ୍ନର ଉତ୍ତର ଦିଅନ୍ତୁ ଅରୁଣ ବୋଥ୍ରା। କାରଣ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ହୁଅନ୍ତୁ, ସିପ୍ତ ନାୟକ ହୁଅନ୍ତୁ, ମାନସ ଚାନ୍ଦ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଏମାନେ କହୁଛନ୍ତି ଯେ ଏକଥାକୁ ବୋଥ୍ରା ପ୍ରମାଣିତ କରିପାରିବେନି, ଇଏ ଗୋଟେ ନାଟକ। ଯଦି ଅରୁଣ ବୋଥ୍ରା ନାଟକର କିରଦାର, ତାହେଲେ ତାର ସ୍କ୍ରିପ୍ଟ ରାଇଟର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୁହେଁ କି? ଏ ପ୍ରଶ୍ନ ତ ପରୀର ବାପା ମା ଉଠାଉଛନ୍ତି। ଆଉ ଏଠି ଦୁଇଟା ପକ୍ଷ, ଆମେ ଅର୍ଗସର ପକ୍ଷ, ପରୀର ବାପା ମା, କାରଣ ସେମାନେ ପୀଡ଼ିତା। ଆଉ ସେମାନେ ଯେଉଁମାନଙ୍କ ନାଁ ନେଉଛନ୍ତି, ବାବୁଲି ନାୟକ, ଡୁଗୁ ନାୟକ, କାନୁ ବେହେରା, କାନୁ ନାୟକ, ଏମାନେ କାହିଁକି ତଦନ୍ତ ପରିସରକୁ ଆସିଲେନି? ମନ୍ତ୍ରୀ ଅରୁଣ ସାହୁ କାହିଁକି ତଦନ୍ତ ପରିସରକୁ ଆସିଲେନି? ଯଦି ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦୋଷ, ତାଙ୍କର କିଛି ଭୂମିକା ନାହିଁ, ତାହେଲେ ତଦନ୍ତ ପରେ ଜଣାପଡ଼ି ଯାଇଥାନ୍ତା, କାହିଁକି ତାଙ୍କୁ ତଦନ୍ତ ଭିତରକୁ ଅଣାଗଲାନି? ଏଇଥିପାଇଁ ଅଣାଗଲାନି, ଏ ଏସଆଇଟି, ଇଏ ରାଜ୍ୟ ସରକାରଙ୍କ ଗଠିତ ଏସଆଇଟି, ଏ ଏସଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କର ମୋ ସରକାରକୁ ପ୍ରବଳ ଭୟ ଏବଂ ଏ ଘଟଣାରେ ମନ୍ତ୍ରୀଙ୍କର, ସରକାରଙ୍କର ପାୱାରଫୁଲ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଅଭିଯୋଗ। ସେଇଥିପାଇଁ ଅରୁଣ ବୋଥ୍ରା ତଦନ୍ତ ପରିସରକୁ ନେଲେନି, ପୁରା ଘଟଣାକୁ ଗୋଟେ ନାଟକର ରୂପ ଦେଲେ, ଯେଉଁଟାକି ପ୍ରମାଣିତ କରିବା ଅସମ୍ଭବ ହେବ ବୋଲି ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି। କାରଣ ଇଏ କେବଳ ପାରିପାର୍ଶ୍ୱିକ ପ୍ରମାଣ, ସାଇଣ୍ଟିଫିକାଲ ଏଭିଡେନ୍ସ ନାହିଁ। ସରୋଜ ସେଠୀ ଦୋଷୀ କି ନିର୍ଦ୍ଦୋଷୀ ଆମେ କହୁନୁ, ଦୋଷୀ କି ନିର୍ଦ୍ଦୋଷୀ କୋର୍ଟ ବିଚାର କରିବେ, କିନ୍ତୁ ତାଙ୍କ ମା ତ ବିଶ୍ୱାସ କରୁନାହାନ୍ତି ଯେ ଏସଆଇଟି ଠିକ୍ ଦିଗରେ ତଦନ୍ତ କରିଛି। ବିଭୂତି, ଏସଆଇଟିର ତଦନ୍ତ ଭୂମିକାକୁ ତ ପ୍ରଶ୍ନ ଉଠିଥିଲା, ସାଧାରଣ ଆଗରୁ ମଧ୍ୟ ପ୍ରଶ୍ନ ଉଠିଥିଲା କିଭଳି ଭାବେ ତଦନ୍ତ କରିବେ, ଯେଉଁଠି ଦୀର୍ଘ 4 ରୁ 5 ମାସ ନେଇଗଲା ନୟାଗଡ଼ ପୋଲିସ ଏ ତଦନ୍ତ କରିବା ପାଇଁ, ଆଉ ଘଟଣାକୁ କିଭଳି ଭାବେ ଯେଉଁମାନେ ଷଡ଼ଯନ୍ତ୍ରରେ ଅଭିଯୋଗ ବୋଲି ପରୀର ବାପା ମା ବାରମ୍ବାର ସୌଦାମିନୀ ମ୍ୟାଡ଼ାମ୍ ଏବଂ ଅଶୋକ ବାବୁ ଅଭିଯୋଗ କରୁଥିଲେ ସେମାନଙ୍କୁ ତଦନ୍ତ କରାଗଲାନି, ବରଂ ସୌଦାମିନୀ ମ୍ୟାଡ଼ାମ୍ଙ୍କୁ ରାତି ଅଧିଆ ପୋଲିସ ଆସି ଉଠେଇ ନେଲା, ତାଙ୍କୁ ତାଙ୍କ ଛୁଆର 12 ଦିନ କର୍ମ କରିବାକୁ ଦେବାଲାନି, ରାତି 12ଟାରେ ଛାଡ଼ିଲା ଏବଂ ରାତିରେ ଟର୍ଚର୍ କଲା ତାଙ୍କୁ। ସେଇ ନୟାଗଡ଼ ପୋଲିସ ତାଙ୍କୁ ବାରମ୍ବାର ଟର୍ଚର୍ କଲା, ଏହାର ଅର୍ଥ କ'ଣ? ଇଏ କେଉଁଠି ନା କେଉଁଠି ପରୀ ଘଟଣାକୁ ନୟାଗଡ଼ ପୋଲିସ ପାଇଁ ଗୋଟେ ବଡ଼ ପ୍ରଶ୍ନ ଉଠୁଥିଲା, ବଡ଼ ଚ୍ୟାଲେଞ୍ଜ ହେଉଥିଲା, କିଭଳି ଏଇ ଘଟଣାକୁ ଚାପି ଦିଆଯିବ, ପରିବାର ଲୋକଙ୍କୁ ମାନସିକ ଯନ୍ତ୍ରଣା ଦିଆଯିବ, ମାନସିକ ଯାତନା ଦିଆଯିବ, ତାହା ହିଁ କାମ କରୁଥିଲା ନୟାଗଡ଼ ପୋଲିସ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସଆଇଟି ମୁଖ୍ୟ ଯେତେବେଳେ ତଦନ୍ତ ପରିସରଭୁକ୍ତ ନେଲେ, ଏକ ଦୁଜେ କିଲି ଯେଉଁ କଥା କହିଲେ, ଯେଉଁଠି କହିଲେ ଏସପି ଦିବାକର ଆଉ ଅରୁଣ ବୋଥ୍ରା, ଇଏ ଭାଇ ଭାଇ, ଇଏ ଏକ ଦୁଜେ କିଲି ତା'ର ପ୍ରମାଣିତ କଲା କିଭଳି ଭାବେ ପୋଲିସର ଭୂମିକାକୁ ଏସଆଇଟି କାମ କରୁଛି। ଦିବାକର, ଏସପି ଦିବାକର କାର୍ଯ୍ୟକୁ କିଭଳି ଭାବେ ଅରୁଣ ବୋଥ୍ରା ନିଭେଇଲେ, ଘଟଣାକୁ ଚାପିଲେ ଆଉ ଫିଲ୍ମି ଷ୍ଟାଇଲରେ 14 ଦିନରେ ଅଭିଯୁକ୍ତକୁ ଧରିଦେଲେ ଆଉ ସ୍କ୍ରିପ୍ଟ ରାଇଟର ମାଷ୍ଟର ମାଇଣ୍ଡକୁ ଧରିଦେଲେ, ବୋଧହୁଏ ଅରୁଣ ସାହୁକୁ ଘଣ୍ଟ ଘରେଇବା ପାଇଁ ଅରୁଣ ବୋଥ୍ରା ବାବୁ ଯାଇଥିଲେ ନୟାଗଡ଼କୁ, ଆଉ ତାହାକୁ ପୁରାପୁରି ପରିକଳ୍ପନା ଭାବେ କରାଯାଇଥିଲା, ଯୋଜନାବଦ୍ଧ ଭାବେ କରାଯାଇଥିଲା, ତାହା ହିଁ ପ୍ରମାଣିତ କଲା। ଯେଉଁଠି ବାରମ୍ବାର ସରୋଜ ଆସିକି ବାରମ୍ବାର କହୁଛନ୍ତି ଯେ ଅଭିଯୁକ୍ତ ବୋଲି ତାକୁ ଏସଆଇଟି ଧରିଛି, ସେହି କଥା କହୁଛନ୍ତି ଯେ ତାଙ୍କୁ ଫସାଯାଇଛି, କୋର୍ଟ ସାମ୍ନାରେ କହିଛନ୍ତି, କୋର୍ଟ ଭିତରେ ମଧ୍ୟ କରିଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏଇଠି କେଉଁଠି ନା କେଉଁଠି ପୋଲିସର ପାରିବା ପଣିବା ପରେ ପ୍ରଶ୍ନ ଉଠୁଛି, ଏସଆଇଟିର ତଦନ୍ତ ପରେ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ତଦନ୍ତ କରାଯାଉଥିଲା, କିଭଳି ଭାବେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ପରିବାର ଲୋକ ଥାନାରେ ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ ଯେଉଁମାନେ କାନୁ ନାୟକ କୁହନ୍ତୁ, ବାବୁଲି ନାୟକ କଥା କୁହନ୍ତୁ, ତାଙ୍କୁ ପୋଲିସ ଡାକିଲା ନାହିଁ, ତଦନ୍ତ ପରିସରଭୁକ୍ତକୁ ଆଣିଲାନି। ଯେଉଁମାନଙ୍କର ଅଭିଯୋଗ ଆସିଥିଲା, ପରିବାର ବାପା ମା ଅଭିଯୋଗ ବାରମ୍ବାର ଚିଲେଇ ଚିଲେଇ କହୁଥିଲେ, ତାଙ୍କୁ ପୋଲିସ ଡାକିଲା ନାହିଁ, ଅଭିଯୋଗରେ ମଧ୍ୟ ତାଙ୍କୁ ଜେରା କଲା ନାହିଁ। ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକା କୁହନ୍ତୁ, ବାବୁଲି ନାୟକ କଥା କୁହନ୍ତୁ, ଆଉ 4-5 ଯେଉଁମାନେ ଅଭିଯୁକ୍ତ ତାଙ୍କ ଅଭିଯୋଗ ଆସିଥିଲା,
ତାଙ୍କୁ ମଧ୍ୟ ପଚାରିଲାନି। ଏଇଠି କୋର୍ଟ ନା କୋର୍ଟ ଏସଆଇଟି ମଧ୍ୟ ସମାନ ଭାବେ ପୋଲିସର ଦାୟିତ୍ୱ ନେଉଥିଲା ଯେ କିଭଳି ଭାବେ ଘଟଣାକୁ ଘଣ୍ଟ ଘୋଡ଼ାଇବୁ, କିଭଳି ଭାବେ ଘଟଣାକୁ ଘଣ୍ଟ ଘୋଡ଼ାଯିବ। ଏ ସୁରକ୍ଷା ଅଭିଯାନ ଚାଲିଥିଲା ଏବଂ ସେ ସୁରକ୍ଷା ଅଭିଯାନରେ ଅରୁଣ ବୋଥ୍ରା ଗୋଟେ ପାର୍ଟ କି? ଏ ବଡ଼ ପ୍ରଶ୍ନ ତ ନିଜେ ପରିର ବାପା ମା ଉଠାଉଛନ୍ତି। ଆଜ୍ଞା, ତାଙ୍କୁ ଯେଉଁ ନିର୍ଯାତନା ଦିଆଗଲା, ଗୋଟେ ମାଆଟେ କହୁଛି ଯେ ଆମେ ଗରିବ ବୋଲି ଆମକୁ ନ୍ୟାୟ ମିଳୁନି, ଆମେ ଗରିବ ବୋଲି ଆମକୁ ନିର୍ଯାତନା ଦିଆଯାଉଛି, ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ପ୍ରତ୍ୟୁଷ ଦିବାକର ବାବୁ, ଆପଣ ଯେଉଁ ବର୍ଦ୍ଧି ପିନ୍ଧିଛନ୍ତି, ଏଠି ଯେଉଁ ଅଶୋକ ସ୍ତମ୍ଭ ଲାଗିଛି, ସିଏ ଆସ୍ଥା ଓ ବିଶ୍ୱାସର ପ୍ରତୀକ, କିନ୍ତୁ ଆପଣ ଗୋଟେ ମାଆର ଆସ୍ଥା ବିଶ୍ୱାସକୁ ଜିତିପାରିଲେନି। ଆପଣଙ୍କର ବଦଳି ହେଇଛି, କିନ୍ତୁ ଆପଣଙ୍କୁ ପନିସମେଣ୍ଟ ମିଳିବା କଥା, ଆଉ ସେଥିପାଇଁ ରେକମେଣ୍ଡ କରିଛନ୍ତି NCPCR ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ଆଉ ରୀନା ରାଣୀ ମ୍ୟାଡ଼ାମ ଯେଉଁ ନିର୍ଯାତନା ଦେଲେ, 12 ଦିନ ଉଠାଇକି ନେଇଗଲେ, ତାଙ୍କୁ ତ ସସ୍ପେଣ୍ଡ କରାଗଲା, କିନ୍ତୁ କାରଣ ବି ଦେଖାଇ ପାରିଲେନି। ଏବେ ବଡ଼ ପ୍ରଶ୍ନ, ପରୀକୁ ନ୍ୟାୟ କେମିତି ମିଳିବ? ଯଦି କୋର୍ଟରେ ସରୋଜ ସେଠୀ ହତ୍ୟାକାରୀ ବୋଲି ପ୍ରମାଣିତ ହୋଇପାରିବନି, ତାହେଲେ ପରୀକୁ କେମିତି ନ୍ୟାୟ ମିଳିବ? ଯଦି ସରୋଜ ସେଠୀ ଦୋଷୀ ନୁହଁ, ଯିଏ ଦୋଷୀ ସିଏ ଖସିଯିବ, ତାହେଲେ ପରୀକୁ କେମିତି ନ୍ୟାୟ ମିଳିବ? ଯଦି ରାଜ୍ୟବାସୀ ଚାହୁଁଛନ୍ତି CBI ତଦନ୍ତ, ତାହେଲେ ରାଜ୍ୟ ସରକାର କାହିଁକି ସୁପାରିଶ କରୁନାହାନ୍ତି? NCPCR ବି ଏ ପରାମର୍ଶ ଦେଇଛି ଯେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ଏ ଘଟଣାର ତଦନ୍ତ ହେଉ, ଆଉ କ୍ରେଡିବିଲିଟି ନେଇକି SIT ର ବି ପ୍ରଶ୍ନ ଉଠାଇଛି। ଇଏ ପରୀ ଖବର, ଇଏ ରାଜ୍ୟବାସୀଙ୍କର ଭାବାବେଗ ଜଡ଼ିତ, ଇଏ ଗୋଟେ ମାଆର ଭାବାବେଗ, ଇଏ ଗୋଟେ ମାଆର ଲଢ଼େଇ, ଯେଉଁ ଲଢ଼େଇରେ ଅର୍ଗସ୍ ପ୍ରଥମରୁ ସାମିଲ ହୋଇଛି, ଶେଷ ପର୍ଯ୍ୟନ୍ତ ସାମିଲ ହେବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ମୋ ସହଯୋଗୀ ବିଭୂତି ରାଣା। ବିଗ୍ ବ୍ରେକିଂ କୁ ୱେଟ୍ ରଖୁଛି। ନମସ୍କାର।